ଆଜ୍ଞା ଆଉ ତାଙ୍କର ଖୁସିକୁ ଧ୍ୟାନ ରଖୁ। ପିଲାମାନଙ୍କୁ ରୋଜଗାର ସ୍ୱରୋଜଗାର ବଢ଼େଇବା ପାଇଁ ଆଠଟି ଭର୍ଟିକାଲରେ ଷ୍ଟୋରି ବୋର୍ଡ ଆର୍ଟିଷ୍ଟ, ଗ୍ରାଫିକ ଡିଜାଇନର, ଟିଚର ଗୁଡ୍ସ ଆଣ୍ଡ ଗାର୍ମେଣ୍ଟ, କ୍ୱାର୍ଟର ଗୁଡ୍ସ ଆଣ୍ଡ ଗାର୍ମେଣ୍ଟ, ହେଲ୍ପର ପାର୍ଟ ମେକିଂ, ବାରିଷ୍ଟା ଏକ୍ଜିକ୍ୟୁଟିଭ, ଫୁଡ୍ ଆଣ୍ଡ ବେଭରେଜ ସର୍ଭିସ ଆସୋସିଏଟ, ଆଇଟି ହେଲ୍ପ ଡେସ୍କ ଆଟେନା, ଡିଜିଟାଲ ଦୁନିଆ ତଥା ସର୍ଭିସ ଇଣ୍ଡଷ୍ଟ୍ରିର ଆଧୁନିକ ସ୍କିଲ ଟ୍ରେନିଂର ବ୍ୟବସ୍ଥା ଆମ ଢେଙ୍କାନାଳ ଜିଲ୍ଲାରେ ବି ହେଉ, ଏଇ ପାଇଁ NSDC ଯେ ସେଣ୍ଟରକୁ ଏଠି ଆଜିଠୁ ଲୋକାର୍ପିତ କରିଛି, ଆରମ୍ଭ କରିଛି। ଏ ଭିତରେ ଢେଙ୍କାନାଳରେ ଆଉ ଗୋଟିଏ ଭଲ ସୂଚନା ହେଇଛି, ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ ମାସ୍ କମ୍ୟୁନିକେସନ ଗୋଟିଏ ବିଧିବଦ୍ଧ ବିଶ୍ୱବିଦ୍ୟାଳୟର ରୂପ ନେଇଛି। ଏଇଟା ଗୋଟିଏ IND ମିନିଷ୍ଟ୍ରିର ଇନଷ୍ଟିଚ୍ୟୁଟ୍ ଭାବେ କାମ କରୁଥିଲା, ଯାହାର ଡିଗ୍ରୀ ପର୍ଯ୍ୟାପ୍ତ ନଥିଲା, ସାର୍ଟିଫିକେଟ କୋର୍ସ ଥିଲା। ବହୁତ ଭଲ ପିଲା ଏଠୁ ପାଠ ପଢ଼ିକି ନିଜର କ୍ୟାରିୟର କରିଛନ୍ତି, କିନ୍ତୁ ଏବେ ଯେଉଁ ଶିକ୍ଷା ବିଭାଗ ତରଫରୁ IND ମିନିଷ୍ଟ୍ରିର ଅପେକ୍ଷାକୁ ସ୍ୱୀକୃତି ଦେଇ IMC ଏକ ଡିମ୍ଡ ୟୁନିଭର୍ସିଟି ଆଉ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି, ତା'ର ଏ କ୍ୟାମ୍ପସ୍ ଢେଙ୍କାନାଳ କ୍ୟାମ୍ପସ୍କୁ ଆଗାମୀ ଦିନରେ ଗୋଟିଏ ପୂର୍ଣ୍ଣାଙ୍ଗ ୟୁନିଭର୍ସିଟିର ମର୍ଯ୍ୟାଦା ମିଳିବା ଆରମ୍ଭ କରିବ। ଏ ଭଳିଆ ଯେଉଁ ଷ୍ଟୋରି ବୋର୍ଡ ଆର୍ଟିଷ୍ଟ, ଗ୍ରାଫିକ ଡିଜାଇନର ଭଳିଆ ସ୍କିଲ୍ ସେଣ୍ଟର ଆଉ ଆମର IMC ଭଳିଆ ସେଣ୍ଟର ମିଶି ମଡର୍ନ କମ୍ୟୁନିକେସନ୍ର ଫ୍ୟୁଚରିଷ୍ଟିକ ସେଣ୍ଟର ଆମ ଢେଙ୍କାନାଳ ଜିଲ୍ଲାରେ ହେଇପାରିବ, ଆମ ଢେଙ୍କାନାଳ ସହର ବି ହେଇପାରିବ। 21st century ନୂଆ ପିଢ଼ିର ପିଲାମାନଙ୍କୁ ଦକ୍ଷ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦ୍ଧପରିକ, ମୁଁ ଆଜି ଅବସରରେ ଆପଣ ସମସ୍ତଙ୍କ ମାଧ୍ୟମରେ ଜିଲ୍ଲାର ଯୁବପିଢ଼ିକୁ ଆହ୍ୱାନ କରୁଛି, ସ୍କିଲ ଇଣ୍ଡିଆ ଡିଜିଟାଲ ହବ୍ରେ ସମସ୍ତେ ଯୋଡ଼ି ହୁଅନ୍ତୁ, ସମସ୍ତେ ସ୍କିଲ ରିସ୍କିଲ ଅପ୍ସ୍କିଲ ପ୍ରୋସେସ୍କୁ ଆସନ୍ତୁ। କେବଳ ରୋଜଗାର ନୁହେଁ, ସ୍ୱରୋଜଗାର କାମରେ ବି ସମସ୍ତେ ନିଜକୁ ନିୟୋଜିତ କରନ୍ତୁ। ଭାରତ ସରକାର ସେଥିପାଇଁ ସହଯୋଗୀର ହାତ ବଢ଼ାଇଛି। ଆଜି ଅବସରରେ ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।